ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀରେ ଆମେ ଏହିସବୁ ମସଲା ବ୍ୟବହାର କରିବା: ପିଆଜ, ଅଦା, ରସୁଣ, କିଛି ଗୋଟା ମସଲା ଆଉ ଟମାଟୋ। ପିଆଜକୁ କାଟି ରଖିବା, ଟମାଟୋକୁ କାଟି ରଖିବା, ଅଦା ରସୁଣକୁ ପେଷ୍ଟ କରିଦେବା, ଗୋଟା ମସଲାକୁ ପେଷ୍ଟ କରିନେବା ଆଉ ଅଣ୍ଡାକୁ ଚୋପା ଛଡ଼େଇ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସେଇବା। କଡ଼େଇରେ ସୋରିଷ ତେଲ ଦେବା, 2ରୁ 3 ଚାମଚ ସୋରିଷ ତେଲ। ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ, ହଳଦୀ, ଲୁଣ ସବୁ ଗରମ ହେଇଗଲାଣି। ସେଥିରେ ଛଡ଼େଇ ରଖିଥିବା ଅଣ୍ଡାକୁ ପକାଇ ଭାଜିବା। ଅଣ୍ଡାର ଭଲ କଲର୍ ଆସେ। ହଳଦୀ, ଲୁଣ, ଲଙ୍କା ଦେଇ ଭାଜିଲେ ଭଲ କଲର୍ ଆସେ ଆଉ ତରକାରୀ ବି ସୁନ୍ଦର ଦେଖାଯାଏ। ଅଣ୍ଡା ଗୁଡ଼ିକ 5ରୁ 7 ମିନିଟ୍ ଆମେ ଭାଜିବା। ଏବେ ଅଣ୍ଡା ଗୁଡ଼ିକ ପ୍ରାୟ ଭାଜି ହେଇ ଆସିଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ସେଇ ତେଲରେ ଆମେ ପିଆଜ ପକାଇ ଭାଜିବା। ପିଆଜ ଟିକେ ଭଲ ଭାବେ ଭାଜିବା। ଏବେ ପିଆଜ ଲାଲ କଲର୍ ଆସିଗଲାଣି। ତାପରେ ଆମେ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋ ଉପରେ ଆମେ ତରକାରୀର ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣକୁ ପକାଇଦେବା। ଲୁଣ ପକାଇଦେଲେ ଟମାଟୋଟା ଶୀଘ୍ର ସିଝିଯିବ ଆଉ ମସଲା ବି ଭଲ କଷି ହେଇଯିବ। ଏବେ ଆମର ଟମାଟୋ ହେଇଗଲାଣି। ତା ଉପରେ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ 2ରୁ 3 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଅଦା ରସୁଣ ଟିକେ କଷି ହେଇଗଲା ପରେ ଯେଉଁ ଗୋଟା ମସଲାର ପେଷ୍ଟ ରଖିଥିଲେ, ତାକୁ ବି ଆମେ ପକାଇଦେବା। ପକାଇ ଦେଇ ଏକା ସାଙ୍ଗରେ ଆମେ କଷିବା ପାଇଁ ଛାଡ଼ିଦେବା। ଭଲ କରି ପାଣି ମରିଗଲେ, ମସଲାରୁ ତେଲ ଛାଡ଼ିଲେ ଜାଣିବ ଆମର ମସଲା ହେଇଗଲା। ଆଉ ତରକାରୀର ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ପକାଇଦେବା। ଏବେ ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଦେଖ, ଏବେ ଆମର ମସଲାରୁ ତେଲ ଛାଡ଼ିଲାଣି। ଏଥରିକ ଅଣ୍ଡା, ଭାଜି ରଖିଥିବା ଅଣ୍ଡାକୁ ଆମେ ପକାଇଦେବା। ଅଣ୍ଡା ପକାଇ ସାରିଲା ପରେ ଆମେ ପାଣି ଦେଇଦେବା। ତରକାରୀ ଯେତିକି ଆମେ ତରକାରୀ ପାଣି ରଖିବାକୁ ଚାହିଁବା, ସେତିକି ପାଣି ଦେଇଦେବା। ମସଲା ଭଲ ଭାବେ କଷି ହେଇଯାଇଛି, ଅଣ୍ଡା ବି ସିଝା ହେଇ ଭଜା ହେଇଛି, ତେଣୁକରି ତରକାରୀ ବହୁତ କମ୍ ସମୟରେ ହେଇଯିବ। ଏବେ ଆମେ ଏହି ଅଣ୍ଡା ଆଉ ପାଣି, ସବୁ ମସଲା ସବୁକୁ ଆମେ 5 ମିନିଟ୍, 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଆଉ ଉପରେ କିଛି ଧନିଆ ପତ୍ର, କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ରେସିପିଟି କିପରି ଲାଗିଲା, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।